ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବାର ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ। ମୁଁ ତ ମୋର ସକାଳର ୱାର୍କଆଉଟ୍ ସାରି ବର୍ତ୍ତମାନ ବସିଛି ଟିକେ ଆପଣଙ୍କ ସହିତ କଥା ହେବାକୁ। ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଚାହୁଁଛି ଯେଉଁଟାକି ମୋ ସାଙ୍ଗରେ ଘଟିଛି। ମୁଁ କହୁଛି ସେଇଟା ଆଉ କାହା ସାଙ୍ଗରେ ବି ନ ଘଟୁ। ମୁଁ ଯେମିତି ଆଗରୁ, ଏବେ 2 ବର୍ଷ ହେଲା ଭଗବାନଙ୍କ କୃପାରୁ ଆଉ ହର୍ବାଲ୍ ଲାଇଫ୍ ପ୍ରଡ଼କ୍ଟ ଖାଇବା ପରଠୁ ମୁଁ ଆଉ ମେଡ଼ିକାଲ ଯିବାକୁ ପଡ଼ୁନି। ଯେଉଁଟାକି 2 ବର୍ଷ ପୂର୍ବରୁ କଣ୍ଟିନ୍ୟୁ 7ରୁ 8 ବର୍ଷ ମୁଁ ଏତିକି ମେଡ଼ିକାଲ ଯାଇଛି, ଯେଉଁଟା କହିଲେ ବି କେହି ବିଶ୍ୱାସ କରିବେନି। କିନ୍ତୁ ମୋ ପାଖ ପଡ଼ୋଶୀ, ମୋ ରିଲେଟିଭ୍ ଯେଉଁମାନେ, ସେ ନିହାତି ଜାଣିଛନ୍ତି ଯେ କେମିତି ଆମେ ସ୍ୱାମୀ ସ୍ତ୍ରୀ, ଆମ ପରିବାର ମୋ ପାଇଁ କେତେ ହଇରାଣ ହେଇଛୁ। ଯେଉଁଟାକି ଗାଁ ସାହି ପଡ଼ିଶା ଲୋକ ମୋ ସ୍ୱାମୀକି କୁହନ୍ତି, "ଆରେ, ଏଇଟା ରୋଗିଆନଟା, ଏଇଟା କ'ଣ ବାହାରିଲୁ ଛୋଟ ଇଏରୁ? ଆଉ ବାରମ୍ବାର ଦେହ ଖରାପ, ଛାଡ଼ିଦେ, କ'ଣ ଆଉ ଗୋଟେ ବାହା ହେଇପାରିବୁନୁ?" ଦୁନିଆ କଥା ତାଙ୍କୁ କୁହନ୍ତି। ହେଲେ ସେ ଗୋଟେ ମଣିଷ, ସେ କାହା କଥା ଶୁଣନ୍ତିନି ଯେ ନାଇଁ, ତା ବାପା ମାଆ ମୋତେ, ମୁଁ ତା ହାତ ଧରିଛି, ଯାହା ବି ହେଇଯାଉ ମୁଁ ତା ପାଇଁ କରିବି। ଆଉ ଯଦି ମୋର ଆଜି ହେଇଥାନ୍ତା, ସେ କ'ଣ ମୋତେ ଛାଡ଼ି ଦେଇଥାନ୍ତା? ସେଇ କଥାଟା ସଦାବେଳେ କୁହନ୍ତି। ମୁଁ କାନ୍ଦେ, ମନ ଦୁଃଖ କରେ ଯେ କି ସମସ୍ତେ ମୋତେ ରୋଗିଆଣୀ ରୋଗିଆଣୀ ଡାକୁଛନ୍ତି, ଦୁନିଆ କଥା କହୁଛନ୍ତି, ଠକ ମାରୁଛି, ଶାଶୁଘରେ କାମ କରିବନି ବୋଲି, ଯୁଆଡ଼େ ଯାଉଛି ତାର କିଛି ଅସୁବିଧା ହେଉନି, ଘରେ ରହିଲେ ଏମିତି କ'ଣ ହେଉଛି, ଏମିତି କହିଲେ, ଗୁଣି ଗାରେଡ଼ି କରି ଦୁନିଆ କଥା, ତାକୁ କିଏ ଗୁଣି କରିଛି, ଅମୁକ କରିଛି, ନେଇକି ବି ଏମିତି ଚୁଟି ଫୁଟି ପୋଡ଼ି ଦେଇକି ଦୁନିଆ ଧନ୍ଦା କରୁଥିଲେ। ଆଉ ଭଗବାନଙ୍କ ପାଖରେ ଏତିକି ମୁଁ ଗୁହାରି କରୁଛି ଯେ କି ମୋ ସ୍ୱାମୀ ଆଉ ମୋ ମା, ଏଇମାନଙ୍କୁ, ଏମାନେ ସବୁ ଜନ୍ମରେ ମୋ ପାଖରେ ଥାଆନ୍ତୁ। କୁହନ୍ତି ମା ଥରେ ଜନ୍ମ ଦିଏ, କିନ୍ତୁ ମୋ ମା, ମୋ ମା ଏତିକି ମୋ ପାଇଁ କରିଛି ଯେଉଁଟାକି ତା'ର କଳ ନାହିଁ। ତାକୁ ଯେତେ ତା ସେବା ମୁଁ କରେ, ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ସାଙ୍ଗେ ସାଙ୍ଗେ ଫୋନ୍ କରିବେ, "ମା ଆଉ ମାମା ଦେହ ଖରାପ ହେଇଗଲା, ଆଉ କୁଆଡ଼େ ନେଇକି ଯିବା?" ଭାଇ ନଥିବ ଘରେ, ଗାଡ଼ି ଆମର ଥିବ, ସାନ ଭାଇ ସିଆଡ଼େ ଥିବେ। ସାଙ୍ଗେ ସାଙ୍ଗେ ମୋ ମା ଯେମିତି ବି ହଉ, ସେ ଗୋଟେ ଡାଇବେଟିସ୍ ପେସେଣ୍ଟ, ସେ ଯେମିତି ଯାହା ବି କରୁ, ସାଙ୍ଗେ ସାଙ୍ଗେ, ମାନେ ମୁଁ ଘରୁ ରେଡ଼ି ହେଇନଥିବି ମେଡ଼ିକାଲ ଯିବା ପାଇଁ, ମୋ ମା ଘଣ୍ଟାକ ଭିତରେ ଆସିକି ପହଞ୍ଚିଯିବ ମୋ ପାଖରେ। ସେଠି ସମସ୍ତଙ୍କୁ ଛାଡ଼ିକି ଆସିକି ଦୁଇ ଜଣ ଯାକ ମେଡ଼ିକାଲରେ ରହି ମାସ ମାସ ଧରିକି, 15 ଦିନ, ମାସେ ଏମିତି ନେଇକି ଯିବେ, ରହିବେ, ପିଲା ଘରେ ରହିବେ। କାହାକୁ ସମୟ ଦେଇପାରେନି, କାହା ପାଖରେ ରହିପାରେନି, କିନ୍ତୁ ସମସ୍ତଙ୍କ ସେବା କରନ୍ତି ମୋର ସେତେବେଳେ। ହେଲେ ମାନେ ଗୋଟେ ଯେମିତି ବିକଳ ପାଇକି ଯେଉଁ ଏଇଟା ସେଇଟା କରନ୍ତି, କର୍ତ୍ତବ୍ୟ ଦୃଷ୍ଟିରୁ କରନ୍ତି। ହେଲେ ମୁଁ ସେବେ ମାନେ ସ୍ଥିର କଲି ଯେ କି ମୋ ପାଇଁ ଆଉ କେହି କଷ୍ଟ ନ ପାଆନ୍ତୁ। ସେଥିପାଇଁ ମୁଁ ଦୁଇଥର ସୁଇସାଇଡ଼୍ ଆଟେମ୍ପ ବି କରିଛି। ହେଲେ ଭଗବାନଙ୍କର ଇଚ୍ଛା ଅଛି ଯେ କି ମୁଁ ଆଗକୁ ରୁହେ, କିଛି ଗୋଟେ କରିବି କି ଭଲର। ମୋ ପାଇଁ ଯେତିକି ମୋ ମାଆ, ମୋ ସ୍ୱାମୀ କରିଛନ୍ତି କି ମୋ ପରିବାର ଲୋକ କରିଛନ୍ତି, ଶାଶୁଘର ଲୋକ କି ବାପଘର ଲୋକ, ସେ ଋଣଟା ତାଙ୍କର କେମିତି ଶୁଝିବି? ଯେଉଁଟାକି ଭଗବାନଙ୍କ କୃପାରୁ ମୁଁ ଏ ଅମୃତ ଖାଇଲା ପରଠୁ ଆଉ ମେଡ଼ିକାଲ ଯିବାକୁ ପଡ଼ୁନି। ମୋ ସାନ ଭାଇ ବାଙ୍ଗଲୋରରୁ ଫୋନ୍ କରିବେ, ପଚାରିବେ, "ଝିଅ, କେଉଁଠି ଅଛୁ?" ମାନେ ବାରମ୍ବାର ଏତେ ମେଡ଼ିକାଲ ମୁଁ ଯାଏ, ସେ ପଚାରନ୍ତି, "ଝିଅ, କେଉଁଠି ଅଛୁ, ଘରେ କି ବାହାରେ?" କିନ୍ତୁ ଏବେ ଯେତେବେଳେ ମୋ ଭାଇମାନେ ଫୋନ୍ କରୁଛନ୍ତି, ସେ ଆଉ ପଚାରୁନାହାନ୍ତି ଯେ କେଉଁଠି ଅଛୁ, କେମିତି ଅଛୁ। ଆଉ ଗୋଟେ ଖୁସିର କଥା, ମୁଁ ସାନ ହେଲେ ମୋ ଭାଇମାନେ ମୋତେ ଏବେ କହୁଛନ୍ତି, ଆମ ଘର ସେ ଡକ୍ଟର। ଯେଉଁଟାକି ମୋତେ ସେତେବେଳେ ସମସ୍ତେ ମନ ଦୁଃଖ କରନ୍ତି ଯେ ଆମର ଗୋଟେ ଝିଅ, ଆମେ ତା ପାଇଁ ବହୁତ ହଇରାଣ ହେଲୁଣୁ। ଯେଉଁଟାକି ଆମ ଝିଅ, ଆମେ ପଇସା ଖର୍ଚ୍ଚ କରୁଛୁ, ଆମ ଜ୍ୱାଇଁ ପଇସା ଖର୍ଚ୍ଚ କରୁଛନ୍ତି, ହେଲେ ଆମ ଝିଅ ସୁଖରେ ରହୁନି। ଯେଉଁଟାକି ଦେହ, ମୁଁ ସୁନା ରୂପା ଏସବୁକୁ ପସନ୍ଦ କରେନି, ତାକୁ ଲଗାଇବା ବି ଭଲ ପାଏନି ମୁଁ। କିନ୍ତୁ ମୋ ସ୍ୱାମୀ ସଦାବେଳେ କୁହନ୍ତି ଯେ ମୋ ସୁନା ହେଉଛି ତୁ, ଆମ ପାଖରେ ଟଙ୍କା ନଥାଉ, ସୁନା ରୂପା ନଥାଉ। ଆଉ ମୁଁ ଏ ହର୍ବାଲ୍ ଲାଇଫ୍ ପ୍ରଡ଼କ୍ଟ ଯେତେବେଳେ ଖାଇଲି, ଇଏ କହିଲେ ଯେ ନା, ମୁଁ ଏତେ ମେଡ଼ିସିନ 10 ଲକ୍ଷ, 8 ଲକ୍ଷ ତା ପିଛା ଖର୍ଚ୍ଚ କଲିଣି, ପଇସା ତୋର ଭଲ ନୁହେଁ, ଏଗୁଡ଼ା ଖାଇଲେ କ'ଣ ଭଲ ହେବ? ମୁଁ ତାଙ୍କୁ ଲୁଚେଇକି ଯେତେବେଳେ ପ୍ରଡ଼କ୍ଟ ଆଣିଲି, ସେ ପଇସା ଶୁଝିଲେ ପଛରେ, 3 ମାସ ପରେ 40,000 ଟଙ୍କା ଶୁଝିଲେ। କିନ୍ତୁ ଆଉ ଥାଇକି କହିଲେ ଯେ ତାଙ୍କ ସାଙ୍ଗମାନଙ୍କୁ, ମୋ ମାଆକୁ ଫୋନ୍ କରିକି ଯେ ମା ଆଉ ମାମାର ତ କାହିଁ କିଛି ଦିନ ହେଲା ଦେହ ଖରାପ ହେଉନି, ଯେବେ ମୁଁ ଏ ପ୍ରଡ଼କ୍ଟ ଆଣିଲି ନା, ଆଉ ଏଗୁଡ଼ା କ'ଣ ସବୁ, କ'ଣ ଆସୁଛି, କେତେ ପଇସା କ'ଣ, ମୋତେ ସେ ପଚାରିଲେ। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ, ଏଇଟା ଘରୁ ଦେଇଛନ୍ତି ଆଉ ମୁଁ କିଛି ପଇସା ରଖିଥିଲି, ମିଶେଇକି ଆଣିଛି। ସେ କହିଲେ, ଯାହା କରୁଛୁ କର, ଯେମିତିକି ମେଡ଼ିକାଲ ଆଉ ନ ଯିବୁ ଯେଉଁଟା ଭାବିଛୁ। ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ, କଥା ହେଲେ ତାଙ୍କ ସାଙ୍ଗରେ। ସେ ବିଶ୍ୱାସ କରିକି ମୁଁ ଫାଷ୍ଟ ଦିନରୁ ଯେ ସବୁ ମେଡ଼ିସିନ ଖାଉଥିଲି, ସେଦିନ ବନ୍ଦ କଲି, ୟାକୁ ଆରମ୍ଭ କଲି। ଯେମିତିକି ଦିନ ତମାମ ମୋ ମୁଣ୍ଡ ବୁଲାଏ, ମୁଁ ଉଠିପାରେନି ଘରୁ, କାମ କରିବି, ପୁଣି ଆସି ଶୋଇବି। ଯେତେବେଳେ ଫାଷ୍ଟ ଆଫ୍ରେକ୍ସ ନେଲି, ମୁଁ ମୁଁ ଦିନ ଆଗରେ 6ରୁ 7 ଥର ଚା ପିଏ, କଫି ପିଏ। ମୋ ଶାଶୁ ଖାଲି କେଜେ କେଜେ ହୁଅନ୍ତି ଯେ ଦୋକାନ ବୁଡ଼ିଗଲା, ଇଏ ସିଏ ହେଇଗଲା, ଧାରୁଆ କରଜିଆ କରୁଛି, ଖାଲି ଏନି ଟାଇମ୍ ଖାଇଲା ପିଇଲା, ଖାଇକି ମେଡ଼ିକାଲରେ ବାରମ୍ବାର ପଡ଼ିଲା, ଏମିତି କୁହନ୍ତି। ଯେତେବେଳେ ୟାକୁ ଖାଇଲି, ସେ କିଛି ଜାଣିଲେନି। କହିଲେ, କ'ଣ ଗୋଟେ, ସମସ୍ତଙ୍କ ଯାଇ କହିଲେ, କ'ଣ ଗୋଟେ ମୋ ବୋହୂ ଖାଉଛି, ଆମ ମାମା ଖାଉଛି ଯେ ତା'ର ଆଉ କିଛି ହେଉନି। ସମସ୍ତେ ଖୁସି ହେଇଗଲେ, ଘର ଲୋକ, ବାପା, ମା', ସ୍ୱାମୀ। ଆଉ ମେଡ଼ିକାଲ ଯିବାକୁ ତାଙ୍କୁ ମୋ ପାଇଁ ପଡ଼ିଲାନି, ସେମାନେ ବି ଖୁସି ହେଇଗଲେ। ସେଥିପାଇଁ ମୁଁ କହୁଛି, ଆପଣମାନେ ଇଆଡ଼ୁ ସିଆଡ଼ୁ ନ ଖାଇକି ନିଜ ଘରେ ନିଜେ ରହିକି ସୁସ୍ଥ ରୁହନ୍ତୁ ଆଉ ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ ତ କ'ଣ ମୁଁ ଜାଣିନଥିଲି, କିନ୍ତୁ ଏବେ ୱାର୍କଆଉଟ୍ ନ କଲେ ଭଲ ହିଁ ଲାଗୁନି। ଯଦି ମୁଁ କିଛି କାହାକୁ ଖରାପ ଲାଗିଲା ଭଳିଆ କଥାବାର୍ତ୍ତା କରିଥାଏ, ମାନେ ସେତେବେଳେ କ'ଣ ଏମିତି ହୁଏ ମୁଁ ଜାଣିପାରେନି, ମୋ ମୁଣ୍ଡଟା ଏତିକି ଜୋରରେ ବୁଲେଇବ ସେଇ ଟାଇମ୍ରେ, ସେ ଯେଉଁ 2 ମିନିଟ୍ 3 ମିନିଟ୍ ପାଇଁ। ମୋ ସ୍ୱାମୀ କୁହନ୍ତି, "ମୋତେ ତ ଆଜି ବାଡ଼େଇଛୁ।" ହେଲେ ମୁଁ ପଛରେ ଭୁଲ ମାଗେ। ମୋ ଶାଶୁ କହିବେ, "ତୁ ମୋତେ ଆଜି ବାଡ଼େଇଛୁ।" ମୋ ଯାଆ ଦିଅର କହିବେ, "ଆମକୁ ଭାଉଜ ତୁମେ ଆଜି ବାଡ଼େଇଛ।" ମୁଁ କହିବି, "ମୋତେ ମିଛ କହୁଛନ୍ତି।" ଥରେ ମୋତେ ସେ ରେକର୍ଡ଼ିଂ କରିଦେଲେ। ମୋର ଯେତେବେଳେ ସେମିତି ହେଲା, ଯେଉଁଟାକି ଫିଟ୍ସ ମାରେ, ମୋତେ ସେ ରେକର୍ଡ଼ିଂ କରିଦେଲେ। ମୁଁ ଜାଣିଲି, ଏତିକି ମୋତେ ଖରାପ ଲାଗିଲା ଯେ କି ତାଙ୍କ ଘରେ ମୁଁ ଅଛି, ମୋତେ ଖାଇବା ପିଇବାକୁ ଦେଉଛନ୍ତି, ମୋ ଦେହ ଖରାପ ହେଲେ ନିଜ ଘର ଲୋକଠୁ ବଳି କରୁଛନ୍ତି। ମୁଁ ତାଙ୍କୁ ହାତ ଉଠେଇକି ମାରିପାରିଲି, ଘର ଲୋକଙ୍କୁ ଖରାପ କଥା କହିପାରିଲି, ଯେଉଁଟାକି ଏବେ ଭଗବାନଙ୍କ ଦୟାରୁ ମୁଁ କରୁନି। ଆଉ ସେମାନେ ମନ ଭିତରେ ତାଙ୍କର ଖୁସି ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଖୁସି ଅଛନ୍ତି ଯେ କି ମୋତେ ମେଡ଼ିକାଲ ନେଉନାହାନ୍ତି, ମୁଁ ମେଡ଼ିକାଲ ଯାଉନି। ସେଥିପାଇଁ ମୁଁ କହୁଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ଆପଣ ବଞ୍ଚିବେ, ସେଇଆକୁ ହିଁ ଚେଷ୍ଟା କରନ୍ତୁ। ଆଉ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ଯଦି ମୋ କଥା କାହାକୁ ଖରାପ ଲାଗିଥାଇପାରେ, ସେଥିପାଇଁ କ୍ଷମା ମାଗୁଛି।